जाऊ जान स्वतः सहित मिसी पूजा आरंभ कर आज देखी केमती आपण मान सहित मिसिकी तुलसी व्रत कर और जदि ये घरे से माणवसा व्रत कला ताहले ताहले घर मु सबुदिन पे छाड़ी चली जी तुम कौन जाऊ जाओ भाज सहित मिसी पूजा आरंभ कर तुलसी मु मानुची तुलसी तते बहुत कष्ट होइथिबो और तापर भी मो संगे एमती कहवाटा ठीक हलानी था अभी बापा जहाँ भी कहते कि भूल कही ना थी। हाँ मुझे जानी सुनी घर समस्त क्षति करुच्छी बापा घर अमंगल चाहिए चाहूली जो बापा घर हार्ट अटैक होती मुझे बीपी मेडिसिन देती आ रहा मस्क्यूटो कॉइल कथा मुझे जानी बापा मस्क्यूटो कॉइल बहुत आलर्जिक अच्छी आईशुणी रूम में कॉइल लगे थी से बापा जहाँ भी कहते एकदम ठीक कहते से कि भी भूल कहना प्लीज तुलसी तू मत लज्जा देन मुझे जानी तोर थे किसी भी दोष नहीं सब दोष लिसार एक्चुअली मत आशा यह सब विषय सब कही सारी किंतु तुलसी तुम्हें मन दुख कले कम हम तू तो जानी जो मैंने सत्य न्याय था कष्ट सहयोग पड़े तू एम भांगी पड़े केमती हम बर निजी स्ट्रंग कर देख शेष जीत तोर ही हम अभी कष्ट लगुच चंदन मत भूल बुझुचे मु कौन कर चंदन घर मन जित चेस्ट करी कि बुझीपी जो रास्त पद दूचे निशा किसी ना कि प्लां कर मत बदनाम कर दूचे अभी मुझे जिते भल कर चेस्ट कले भी समस्त पाखे बदनाम हो जाए बदनाम तुलसी तुम तो कांदुचु कौन पाई गोटे कथा मन रख कहारी जीवन में सबुदिन अंधारटे के लगि रहे तो जीवन में भी आलु आसब तेत तो केवल से दिन धैर्य धरी अपेक्षा करने को पड़ो कौन है समस्त एटी ठिया हो पूजा आरंभ हम जानतो, पूजा आरंभ कर
ଯାହା ଧରା ଘରର ବଡ଼ ବୋହୁ ହିସାବରେ ପୂଜା ଶ୍ୱେତା କରିବ, ତୁ ନୁହେଁ। ଶ୍ୱେତା ଏ ପୂଜା ପ୍ରତିବର୍ଷ କରୁଛି ଆଉ ଏ ବର୍ଷ ବି କରିବ, ତୁ ନୁହେଁ। ମାଉସୀ, ମାଣବସା ପୂଜା ଯେ ଘରର ବଡ଼ ବୋହୁ କରିବ, ଏମିତି ତ କୋଉ ଶାସ୍ତ୍ରରେ ଲେଖା ନାହିଁ ନା। ଆଚ୍ଛା, ଶ୍ୱେତା ଏ ବ୍ରତ ବହୁତ ଦିନ ଧରି କରିଆସିଲାଣି, ତେଣୁ ଏଥର ଭାଉଜ କରନ୍ତୁ, ଅସୁବିଧା କ'ଣ? ଭାଣିଜୀ, ଖେଳ ବି କେମିତି ଚାଲିଛି? ଖେଳ ତ ବଢ଼ିଆ ଜମିଛି ମାମୁଁ। ଆଗ ଶ୍ୱେତା ମାଉସୀଙ୍କ ପାଳି ପଡ଼ିଥିଲା, ଆଉ ଏବେ ଜେଜେ ମାଙ୍କ ପାଳି। ଆଗକୁ ଦେଖେ, ଆହୁରି ପୁଣି କ'ଣ କ'ଣ ଘଟଣା ଘଟୁଛି। ବସନ୍ତୁ ଭାଉଜ, ଆପଣ ପୂଜା ଆରମ୍ଭ କରନ୍ତୁ। କିନ୍ତୁ ଧରା, ହାଉ ମାଉସୀ, ଯେହେତୁ ଏ ପୂଜା ଏ ଘରର ଶାନ୍ତି ସମୃଦ୍ଧି ଆଉ ଏକତାର ବୃଦ୍ଧି ପାଇ ହେଉଛି, ତେଣୁ ଏବେ ଆଉ ଅଶାନ୍ତି କରିବା ଉଚିତ ନୁହେଁ। ଧରା, ପୂଜା ଆରମ୍ଭ କର। ଅପା, ଯଦି ଘରର ବଡ଼ ବୋହୂମାନେ ପୂଜା କରିବାର ବିଧି ଅଛି ତାହେଲେ ତମେ କର। ପ୍ରତିବର୍ଷ ମୁଁ ପୂଜା କରି ଆସୁଥିଲି, ଆଉ ଆଜି ଯେତେବେଳେ ତୋତେ ଏ ସୁଯୋଗ ମିଳିଛି ତୁ କର, ମୋର ସେଥିରେ କିଛି ବି ଆପତ୍ତି ନାହିଁ। ମା ତ ଏଥିପାଇଁ ମନା କରୁଛନ୍ତି ନା? ଏମିତିରେ ବି ଏ ଘରେ ଅନେକ ପ୍ରଥା ଆଉ ପରମ୍ପରାରେ ପରିବର୍ତ୍ତନ ଆସିଗଲାଣି, ଆଉ ଏ ପୂଜାରେ ପରିବର୍ତ୍ତନ ହେଲେ ମୋର କିଛି ଆପତ୍ତି ନାହିଁ। ହେଲା, ତୋ ଶାଶୁ ତ ଏଥର ରାଜି ହେଲେଣି ଧରା, ତୁ ଆଉ କାହାକୁ ଅପେକ୍ଷା କରୁଛୁ? ଏବେ ପୂଜା ଆରମ୍ଭ କର। ଲିସା, ଆମା ମାଙ୍କ ବହି ପଢ। ନମସ୍ତେ ତୁ ମହାମାୟା ସୁବିଠେଶ୍ୱର ପୁରୀ ଦେଶଙ୍କ ଚକ୍ର ରହସ୍ୟ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ କମଳାଳୟା ଅତି ଦୟାବତି ସାବର ଜଙ୍ଗମ ଆତି ପାଳୁ ନୀତି ତୋର ଦୟା ଭଳି ମାଗ ଚରିତ ଜନରେ ବୋଇଆ ଚଳ ବିତ ଚିଣାଇ କୁବେର। ଏବେ ତୁ କହ ଭାଣିଜୀ, ତୋ ମାମୁଁ ଗନ୍ଧର୍ବ ମହାନ୍ତି କି ପଶା ଖେଳ କେତେ ଜଣା? ମାମୁଁ ପୁରାଣ ଯୁଗରେ ଜଣେ ମାମୁଁ ଥିଲେ, ଶକୁନି ମାମୁଁ, ଆଉ ସିଏ ପଶା ଖେଳରେ ଯୋଉ ଦାନ ଡାକୁଥିଲେ ତାଙ୍କର ସେଇ ଦାନ ପଡ଼ୁଥିଲା। ଆଉ ଏଇ ଯୁଗରେ ୱାନ୍ ଆଣ୍ଡ ଓନ୍ଲି ହଉଛ ତମେ ମାମୁଁ,
ଆଜି ଏ ଘରେ ଯାହା ଚାହୁଁଛି ସେଇଆ ହିଁ କରିପାରୁଛି। ଭାଣିଜୀ, ତୋରେ ମାମୁଁ ଗନ୍ଧର୍ବ ମହାନ୍ତି ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏଠି ଯଦି ସିଏ ସବୁତକ ବୁଦ୍ଧି ପ୍ରୟୋଗ କରିବାକୁ ସୁଯୋଗ ପାଆନ୍ତା, ତାହେଲେ ଏ ଘର ଜାଗାରେ ସିଏ ଏଠି ତିଆରି କରନ୍ତା ବିଶ୍ୱର ସର୍ବଶ୍ରେଷ୍ଠ ଉଚ୍ଚତମ ଅଟ୍ଟାଳିକା, ଗନ୍ଧର୍ବ ମହଲ। କିନ୍ତୁ ଛାଡ଼, ଏବେ ସେ ସମୟ ଆସିନି। ବର୍ତ୍ତମାନ ପାଇଁ ତୁ କେବଳ ଏତିକି ମନେ ରଖ ଭାଣିଜୀ, ଯେ ନିଜକୁ ବଡ଼ କରିବାକୁ ହେଲେ ଅନ୍ୟମାନଙ୍କ ମୁଣ୍ଡ ଉପରେ ପାଦ ରଖି ଉପରକୁ ଉଠିବାକୁ ହୁଏ। ତେଣୁ ଶ୍ୱେତା ଆଉ ନାରାୟଣୀ ଦେବୀଙ୍କ ମୁହଁ ବନ୍ଦ ରଖିବା ଆମ ପାଇଁ ବର୍ତ୍ତମାନ ପରିସ୍ଥିତିରେ ନିହାତି ଜରୁରୀ ଥିଲା, ଆଉ ଯାହା ଆମେ କରି ଦେଖେଇଦେଲେ। ତମେ ଠିକ୍ କହିଛ ମା, ଏମାନଙ୍କ ମୁହଁ ତ ବହୁତ ବଢି ଯାଇଥିଲା। ଏମାନଙ୍କ ମୁହଁ ତ ଏତେ ଉପରକୁ ହେଇଯାଇଥିଲା ଯେ ମାମୁଁ, ଏମାନେ ତ ଇନ୍ଦ୍ରଚନ୍ଦ୍ର ବି ମାନୁନଥିଲେ। ଭାଣିଜୀ, ଆମର ସବୁଠୁ ବଡ଼ ଟାର୍ଗେଟ୍ ହେଉଛନ୍ତି ଚନ୍ଦନ ଆଉ ତୁଳସୀ। ଆମେ ମାମୁଁ ଭାଣିଜୀ ଦୁଇ ଜଣ ଯାକ ମିଶି ଏମାନଙ୍କ ସମ୍ପର୍କକୁ ଏତିକି ତିକ୍ତ କରିଦେବା ଯେ ଚନ୍ଦନ ଯେମିତି ତୁଳସୀର ମୁହଁ ବି ଚାହିଁବନି। ମାମୁଁ, ଚନ୍ଦନ ତ ତୁଳସୀକୁ ଏତେ ଘୃଣା କରୁଛନ୍ତି ଯେ ସେ ତ ତା ସହିତ କଥା ବି ହେବାକୁ ଚାହୁଁନାହାନ୍ତି। ଜାଣେ ଭାଣିଜୀ, ଜାଣେ। ସେଇଥିପାଇଁ ତ ଏ ଦୁଇ ଜଣଙ୍କ ଦାୟିତ୍ୱ ମୁଁ ତୋରି ଉପରେ ଛାଡ଼ିଦେଲି। ଏବେ ତ ଖାଲି ଏତିକି ଦେଖିବାକୁ ବାକି ରହିଲା ଯେ ଚନ୍ଦନ ତୁଳସୀକି କେତେ ଭଲ ପାଉଛି ଆଉ କେତେ ଘୃଣା କରୁଛି। ଚନ୍ଦନ ଭାଇ, ଆରେ ଅଭି, ଆ ଭିତରକୁ ଆ। ଆଉ ତୋ ଖବର କ'ଣ କହ, ବହୁତ ଦିନ ହେଲା ତୋର ଦେଖା ନଥିଲା। ନାଇଁ, ଆକ୍ଚୁଆଲି ଖରାପ ଲୋକମାନଙ୍କ ସହିତ ବନ୍ଧୁତା ବଢ଼ିଲେ ଭଲ ଲୋକମାନେ ତ ଅବଭିଅସ୍ଲି ଦୂରେଇ ଯିବେ ନା। ଖରାପ ଲୋକ? ତୁ କାହା କଥା କହୁଛୁ? ଲିସା କଥା କହୁଛୁ। ଆଜିକାଲି ତ ତା ସହିତ ତମର ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲାଣି। ଆକ୍ଚୁଆଲି ମୁଁ ମନା କରୁନି ତା ସହିତ ଫ୍ରେଣ୍ଡସିପ୍ କରିବା ପାଇଁ, କିନ୍ତୁ ମୋ ପଏଣ୍ଟ ହେଲା, ତମେ ତୁଳସୀ ସହିତ ଏମିତି ରୁଡ଼ଲି ବିହେଭ୍ କ'ଣ ପାଇଁ କରୁଛ? ଅଭି, ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଏଇଥିପାଇଁ କହୁଛି ଯେ ଧନଞ୍ଜୟ ମୂଷାଙ୍କର ଯାହା ବି ସବୁ କ୍ଷତି ହେଉଛି, ସେଥିପାଇଁ ତମେ ତୁଳସୀକୁ କ'ଣ ପାଇଁ ଦାୟୀ କରୁଛ? କାରଣ ସେଥିପାଇଁ କେବଳ ତୁଳସୀ ହିଁ ପ୍ରକୃତରେ ଦୋଷୀ। ମିଛ ଚନ୍ଦନ ଭାଇ, ସବୁ ମିଛ। ମୁଁ ମୋ ନିଜ ଆଖିରେ ଦେଖିଛି ଅଭି। ତମେ ଯାହା ଦେଖିଛ ସେଟା ସତ ନୁହଁ। ଆଶା ପାଖରୁ ମୁଁ ସବୁ ଶୁଣିସାରିଛି ଚନ୍ଦନ ଭାଇ, କ'ଣ ସତ କ'ଣ ମିଛ ମୁଁ ଜାଣିଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ମୁଁ ଏକଥା ବି ଜାଣିଛି। ମୁଁ ଅନ୍ଧ ନୁହେଁ ଅଭି, ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ଯେଉଁଟା ମୁଁ ମୋ ଆଖିରେ ଦେଖିଛି ସେଇଟା ମୋତେ ହଜାର ଜଣ ଲୋକ ଆସି ସେ କଥା ମିଛ କହିଲେ ବି କି ତୁଳସୀକୁ ସପୋର୍ଟ କଲେ ବି ମୁଁ ସେ କଥାକୁ କେବେ ବି ମାନି ନେଇପାରିବିନି, କେବେ ବି ନୁହେଁ। ଚନ୍ଦନ ଭାଇ, ମୁଁ ତୁଳସୀକୁ ସପୋର୍ଟ କରୁନି। ଖୁବ୍ କମ୍ ଦିନ ଭିତରେ ତୁମେ ଜାଣିଯିବ କ'ଣ ସତ କ'ଣ ମିଛ, ଆଉ ତାପରେ ତୁମେ ଅନୁତାପ କରିବ ତୁମେ ତୁଳସୀ ସହିତ ଏମିତି କ'ଣ ପାଇଁ କଲ। ତୁମମାନେ କେହି ବି ଏଠି ମୋତେ ଟିକେ ଶାନ୍ତିରେ ରଖାଇଦେବାନି, କେହି ବି ନୁହଁ। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି, ତୁଳସୀ ତତେ ଏଠିକି ପଠାଇଛି, ଯେତେବେଳେ ଯିଏ ଚାହୁଁଛ ପଳେଇ ଆସ ମୋତେ ବୁଝେଇବା ପାଇଁ। ଫାର୍ଷ୍ଟ ବହୁତ ଚାଲି ଆସିଲା ବୁଝେଇବା ପାଇଁ, ତାପରେ ଆଶା, ତାପରେ ତୁ। ହ୍ୱାଟ୍ସ ଗୋଇଂ ଅନ୍? ଆଇ ଏମ୍ ଫୁଲ୍? ବୋକା ମୁଁ? ତମେ ଯିଏ ଯାହା କହିବ ମୁଁ ସେଟାକୁ ମାନିନେବି? ଦେଖ ଭି, ମୋ ମେମୋରି ଚାଲିଯାଇଛି ତା ମାନେ ନୁହେଁ ଯେ କେଉଁଟା ଠିକ୍ କେଉଁଟା ଭୁଲ ଆଉ କେଉଁଟା ଖରାପ କେଉଁଟା ଭଲ ସେଇଟା ମୁଁ ଜାଣିପାରିବିନି କି ବୁଝିପାରିବିନି। ଚନ୍ଦନ ଭାଇ, ପ୍ଲିଜ୍ ପ୍ଲିଜ୍ ଅଭି, ଜଷ୍ଟ୍ ଲିଭ୍ ମି ଆଲୋନ୍, ଗୋ ଗୋ। ଠିକ୍ ଅଛି ଚନ୍ଦନ ଭାଇ, ମୁଁ ଆସୁଛି, କିନ୍ତୁ ମନେ ରଖ ସମୟ ଆସିବ ତମେ ନିଶ୍ଚିତ ଅନୁତାପ କରିବ, ନିଶ୍ଚିତ।
धरा श्वेता पूजा तो सरला मुथर मो रूम को जा अपा माँ लक्ष्मी पूजा आज मु कली सतरे मत बहुत खुशी लगे हाँ ये समय मत एम लगला मुझे घर मुरबी अपा मुझे रूम रे अच्छे हाँ जा जो माने अन्य को डोमिनेट करने को चेष्टा करती से मानको एमती शास्ति मिलवा उचित बेचारी माणवसा गुरुवार व्रत करिबो बोली केते मनु दे ए सब आयोजन करथिला किंतु शेषरे पाइला कौन खाली खाली अपमान कौन करुथिबो रूम रे बसी केबे के जानी आखिर लुह छड़ाउथिबो निश्चय नाना ए समय रे मते टिके ता पाख को जाई आश्वासना दे आसवा उचित हम माणवसा गीत माणवसा गीत नमस्ते नमस्ते लक्ष्मी विष्णु का घर नमस्ते कमला माए अति दयावती स्थावर जंगम कीट आदि पाड़ो नीति हटात मो रूम को चली आसवे बोली मुझे जान नी तुलसी तो ते पूजा करने को किए कही मत क्षमा कर देवे माँ मुझे बहिता नारी आवाहिता नारी ही माणप्रसा पत न रखिले माँ लक्ष्मी को अपमान हुए से मुझक संभा रखिपाली माँ अति भक्तिर सहित माँ लक्ष्मी को मूर्ति को स्थापना करी मुझे पूजा करूली आ माँ यूर दीटा समस्या को मो पार हो अनुभव करुचे प्रथम तो मु रूम रे पूजा करुच्ची धरा मौसी और लिसा जाणिना नमें जानते बहुत प्रॉब्लम होता आवितीय हूँ ये व्रत रखी मु घर परंपरा को भांगी देनी माँ या पर भी जो आप अनुभव करे मु भूल बोली ताले मत क्षमा कर दे तुलसी तू तो किसी भूल करनु ताले क्षमा कर प्रश्न उठु कौटी मत भारी खुशी लगुच
ତୋ ପାଖରେ ଏତେ ବୁଦ୍ଧି ଅଛି, ଆଉ ତୋ ଭଳି ଝିଅକୁ ମୁଁ ମୋ ବହୁ ରୂପେ ପାଇଛି, ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଥାଉ ମା, ମୁଁ ତ କେବଳ ମୋର କର୍ତ୍ତବ୍ୟ ହିଁ କରିଛି, ସେଇଥିପାଇଁ ଏତେ ପ୍ରଶଂସା କରିବ କ'ଣ ଦରକାର। ଦେଖ ତୁଳସୀ, ଅଧିକାର ପାଇବା ପାଇଁ ପୂଜା କରିବା, ବ୍ରତ ରଖିବା, ଏସବୁ ତ ଗୋଟେ ଲୋକ ଦେଖାଣିଆ। ଯେ ପବିତ୍ର ମନରେ ଭକ୍ତି ସହିତ ଏ ପୂଜା କରେ, ମା ଲକ୍ଷ୍ମୀ ତା ଡାକ ହିଁ ଶୁଣନ୍ତି। ସେଇଥିପାଇଁ ତ ଯେତେ ଅଛୁଆଁ ହେଲେ ବି ସମସ୍ତଙ୍କର ଘର ଛାଡ଼ି ଶ୍ରୀୟା ଚଣ୍ଡାଳନୀ ଘରକୁ ଚାଲିଗଲେ। ତୁଳସୀ, ମା ଲକ୍ଷ୍ମୀ ହେଉଛନ୍ତି ଦେବୀ, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି, ଆଉ ଦେଖିବୁ ଖୁବ୍ ଶୀଘ୍ର ତାଙ୍କର ଆଶୀର୍ବାଦରୁ ତୁ ସୌଭାଗ୍ୟ ଅର୍ଜନ କରିବୁ। ଆଉ ମୁଁ ତ ତତେ ସବୁବେଳେ ଆଶୀର୍ବାଦ କରୁଛି। ଉଠ ମା, ଉଠ। ତୁ ସୌଭାଗ୍ୟବତୀ ହ, ଅହିସୁ ଲକ୍ଷଣୀ ହ, ତୋର ଶଙ୍ଖା ସିନ୍ଦୁର ବଜ୍ର ହଉ। ମୁଁ ତମର ଅସଲ ଚେହେରା ଦେଖିନଥିଲି, ଆଉ ସେଇଥିପାଇଁ ତମେ ଯାହା କହୁଥିଲ ଯାହା କରୁଥିଲ ସବୁ କଥାକୁ ମୁଁ ବିଶ୍ୱାସ କରିଯାଇଥିଲି। ତମର ସରଳ ଆଉ ନିରୀପଣରେ ମୁଁ ଅନ୍ଧ ହୋଇଯାଇଥିଲି। ତମକୁ ଧୀରେ ଧୀରେ ଭଲ ପାଇ ବସିଥିଲି, ମୋ ଭଲ ପାଇବାରେ ଆଉ କଳଙ୍କ ଲଗାଅନି ତମେ, ଲଗାଅନି ତମେ। ତମେ ମୋ ହୃଦୟକୁ ବହୁତ ଆଘାତ ଦେଇଛ, ମୋ ଭଲ ପାଇବାର ଫାଇଦା ଉଠାଇବାକୁ ଚେଷ୍ଟା କରିଛ।